बबलीଙ୍କ ନାଁରେ ଏଫଆଇଆର୍ ଆଣିଲେ। ହଁ ଫ୍ରେଣ୍ଡସ୍, ଯେତେବେଳେ ବବଲିଙ୍କୁ ଆରେଷ୍ଟ କରିବା ପାଇଁ ଆଜି ଫାର୍ଷ୍ଟ ଟାଇମ୍ ପ୍ରତାପ ଅଙ୍କଲଙ୍କ ଘରକୁ ଆସିଛି ପୋଲିସ। ହଁ ଫ୍ରେଣ୍ଡସ୍, ଏକଥା ଯେତେବେଳେ ସମସ୍ତେ ଜାଣିଛନ୍ତି ସେତେବେଳେ ପ୍ରତାପ ଅଙ୍କଲ କହିଛନ୍ତି, ବାସ୍ ଏଇ କଥାଟା ତ ବାକି ଥିଲା। ଏ ଝିଅ କିଛି ନା କିଛି ପ୍ରୋବ୍ଲେମ୍ ସବୁଦିନେ କ୍ରିଏଟ୍ କରୁଛି। ହଁ, ଆଉ ଏ କଥା ଯେତେବେଳେ ପୋଲିସ ଆସିଛନ୍ତି ଏକଥା କହିଛନ୍ତି ସେତେବେଳେ ବବଲି ପଚାରିଛନ୍ତି କ'ଣ ପାଇଁ ମୋତେ ଆରେଷ୍ଟ କରିବ। ଆଉ ଏ ସମୟରେ ତରୁଣ ମଧ୍ୟ ପାଟି ଖୋଲିଛନ୍ତି ଏବଂ କହିଛନ୍ତି, ମୁଁ ପଚାରୁଛି କ'ଣ ପାଇଁ ବବଲିଙ୍କୁ ତୁମେ ଆରେଷ୍ଟ କରିବ। ଆଉ ଠିକ୍ ସେତିକି ବେଳେ ପୋଲିସ କହିଛନ୍ତି ତାଙ୍କ ନାଁରେ କୋଚ୍ ଦେଇଛନ୍ତି ଅଭିଯୋଗ। ହଁ ଫ୍ରେଣ୍ଡସ୍, କୋଚ୍ ଯେତେବେଳେ ଅଭିଯୋଗ ଦେବା କଥା ଶୁଣିଛନ୍ତି ସେତେବେଳେ ତରୁଣ କହିଛନ୍ତି, ନାଇଁ ଆଜ୍ଞା, ବବଲିଙ୍କର କୌଣସି ଭୁଲ ନାହିଁ। କାରଣ ସେ କୋଚ୍ କିଭଳି ଭାବରେ ବବଲିଙ୍କୁ ମାନେ ଜୋର ଜବରଦସ୍ତ ଆଟାକ୍ କରିଥିଲା ସେ କଥା ସମସ୍ତଙ୍କ ସମ୍ମୁଖରେ କହିଛନ୍ତି। ହଁ ଫ୍ରେଣ୍ଡସ୍, ଯେତେବେଳେ ଏ କଥା ପୋଲିସ ଜାଣିଛନ୍ତି ଯେ ମିଛ ଅଭିଯୋଗ ତାଙ୍କ ନାଁରେ ଆସିଛି ସେତେବେଳେ ଘରର ସମସ୍ତ ସଦସ୍ୟ ମନ ଦୁଃଖ କରିଛନ୍ତି ଏବଂ ଏ କଥା ଲୁଚେଇବା କଥା କେହି ବରଦାସ୍ତ କରିପାରିନାହାନ୍ତି, ବିଶେଷ କରି ତାରିଣୀ ନୁହେଁ। ହଁ ଫ୍ରେଣ୍ଡସ୍,